ପ୍ରିୟ ସ୍ଥଳର ମୋ ପ୍ରିୟ ଭାଇ ଭଉଣୀ ଆଉ ମୋ ପ୍ରିୟ ଆପଣ ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ବାଇବେଲର ନୂତନ ନିୟମର ତୃତୀୟ ଜହ୍ନର ପ୍ରଥମ ଅଧ୍ୟାୟ ପଠନ କରିବାକୁ ଯାଉଛି ପ୍ରାଚୀନ ଯେ ମୁଁ ମୋ ପ୍ରିୟତମ ଗାୟଙ୍କ ନିକଟକୁ ପତ୍ର ଲେଖୁଅଛି ତାହାଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ ପ୍ରିୟ ବନ୍ଧୁ ତୁମ ଆତ୍ମାରେ ଯେପରି ମଙ୍ଗଳ ହେଉଅଛି ସେହିପରି ସର୍ବବିଷ୍ୟରେ ତୁମର ମଙ୍ଗଳ ହେଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଉ এ মহর প্রার্থনা কারণ ভাই মানে আসি যেতবে সত্য প্রতির তুমার ভাব অর্থাৎ সত্যের তুমার আচরণ বিষয় সাক্ষ্য দেলে মু দেতবেশেষ আনন্দিত হলি মোহর সন্তান মানে যে সত্যের আচরণ করুক শুনে ঠার মোহর আ আড় বিষয় না প্রিয় বন্ধু তুমি ভাতৃবণ বিশেষত বিদেশি ভাতৃবণ প্র যা করুছ তাহলে বিশ্বস্ত ভাব করুছ ସେମାନେ ମଣ୍ଡଳୀ ନିକଟରେ ତୁମ ପ୍ରେମ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି ତୁମେ ଯଦି ସେମାନଙ୍କୁ ଈଶ୍ୱରଙ୍କ ସାକ୍ଷ ଦେଇଅଛ ସେମାନେ ମଣ୍ଡଳୀ ନିକଟରେ ତୁମ ପ୍ରେମ ବିଷୟରେ ସାକ୍ଷ ଦେଇ ଅଛନ୍ତି ତୁମେ ଯଦି ସେମାନଙ୍କୁ ଈଶ୍ୱରଙ୍କ ଯଜ୍ଞ ଉପକାର ଦେଇ ବାଟ ବଳାଇ ଦିଅ ତେବେ ଉତ୍ତମ କାର୍ଯ୍ୟ କରିବ ଯେଣୁ ସେମାନେ ବିଜାତିମାନଙ୍କ ଠାରୁ କିଛି ହିଁ ଗ୍ରହଣ ନ କରି ଖ୍ରୀଷ୍ଟଙ୍କ ନାମ ସକାଶେ ବାହାରି ଅଛନ୍ତି ଅତଏବ ଆମ୍ଭେମାନେ ଯେପରି ସତ୍ୟ ସକାଶେ ସେମାନଙ୍କର ସହ କାର୍ଯ୍ୟକାରୀ ହୋଇପାରୁ ଏଥି ନିମନ୍ତେ ସେମାନଙ୍କର ଉପକାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ମୁଁ ମଣ୍ଡଳୀ ନିକଟକୁ କିଛି ଲେଖିଲି ମାତ୍ର ଦିଓତ୍ରଫାନା ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବାକୁ ଭଲ ପାଏ ଆମ୍ଭମାନଙ୍କୁ ଅଗ୍ରାହ୍ୟ କରେ ସେ ଆମ୍ଭମାନଙ୍କ ବିରୁଦ୍ଧରେ ମନ୍ଦ କଥା କହି ଆମ୍ଭମାନଙ୍କୁ ନିନ୍ଦା କରେ ପୁଣି ସେଥିରେ ତୃପ୍ତ ନହୋଇ ନିଜେ ଭାଇମାନଙ୍କୁ ଆତିଥ୍ୟ କରେ ନାହିଁ ପୁଣି ଅନ୍ୟମାନେ ତାହା କରିବାକୁ ଇଚ୍ଛା କଲେ ସେମାନଙ୍କୁ ମନା କରେ ଆଉ ମଣ୍ଡଳୀରୁ ସେମାନଙ୍କୁ ଉଚ୍ଛିର୍ନ କରେ ଏଣୁ ମୁଁ ଗଲେ ତାହାର ଏହି ସମସ୍ତ କୃତ କର୍ମ ସ୍ମରଣରେ ଆଣିବି ପ୍ରିୟ ବନ୍ଧୁ ତୁମେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ ଯେ ସତ୍କର୍ମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଯେ ଦୁଷ୍କର୍ମ କରେ ସେ ଈଶ୍ୱରଙ୍କୁ ଦର୍ଶନ କରିନାହିଁ ଦିମିତ୍ରୀୟଙ୍କ ସପକ୍ଷରେ ସମସ୍ତେ ସାକ୍ଷ ଦେଇ ଅଛନ୍ତି ସତ୍ୟ ନିଜେ ସୁଦ୍ଧା ସାକ୍ଷ୍ୟ ଦେଇଅଛି ଆମ୍ଭେମାନେ ମଧ୍ୟ ସାକ୍ଷ ଦେଇଅଛୁ ଆଉ ଆମମାନଙ୍କ ସାକ୍ଷ୍ୟ ଯେ ସତ୍ୟ ଏହା ତୁମେ ଜାଣୁଅଛ ତୁମ ନିକଟକୁ ମୋହର ଅନେକ ବିଷୟ ଲେଖିବାକୁ ଅଛି କିନ୍ତୁ କାଳି ଓ କଲମରେ ତାହା ଲେଖିବାକୁ ଇଚ୍ଛା କରୁନାହିଁ ମୋହର ଆଶା ଯେ ଶୀଘ୍ର ତୁମ ସହିତ ଦେଖା ହେବ ଆଉ ଆମ୍ଭେମାନେ ମୁଖାମୁଖି ହୋଇ କଥାବାର୍ତ୍ତା କରିବା ତୁମ ପ୍ରତି ଶାନ୍ତି ହେଉ મિત્ર મને તુમક નમસ્કાર જણાઓ અમુક પ્રત્યેક ઘેની ઘેનિ મિત્ર મમસ્કાર જણાઓ આમેન ધન્યવાદ મિય ભાઈ તો લાઈક આમેન